ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଘରେ ଜାଗାର ସଠିକ ବ୍ୟବହାର କରିବାକୁ ଚାହାନ୍ତି ତେବେ ଷ୍ଟୋରେଜ୍ ପାଇଁ ଅଧିକ ଜାଗା ତିଆରି କରିପାରିବେ। ଆସନ୍ତୁ ଦେଖିବା କିପରି ଅଧିକ ଭଲ ଭାବରେ ଷ୍ଟୋରେଜ୍ ସ୍ପେସ୍ ବଢ଼ାଇ ପାରିବା। ପ୍ରଥମେ ଅନାବଶ୍ୟକ ଜିନିଷଗୁଡ଼ିକ ଘରୁ ବାହାର କରିଦିଅନ୍ତୁ, ତେବେ ଆପଣ ଅଧିକ ଜାଗା ପାଇପାରିବେ। ଏପରି ଫର୍ଣ୍ଣିଚର କିଣନ୍ତୁ ଯେଉଁଥିରେ ଆପଣ ବିଭିନ୍ନ ଜିନିଷ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣ ମଲ୍ଟିପର୍ପଜ୍ ଫର୍ଣ୍ଣିଚର ଯେପରିକି ସୋଫା କମ୍ ବେଡ୍ ବା କଫି ଟେବୁଲ ଭିତରେ ବିଭିନ୍ନ ଷ୍ଟୁଲ୍ ରଖିପାରିବେ ତେବେ ଆହୁରି ଭଲ ହେବ। ସିଡ଼ି ତଳେ ରହିଥିବା ସ୍ଥାନର ସଠିକ ଉପଯୋଗ କରନ୍ତୁ, ଯେପରିକି ସେଠାରେ ଡ୍ରୱାର ତିଆରି କରନ୍ତୁ ଯେଉଁଥିରେ ଆପଣ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ରଖିପାରିବେ। ଆପଣଙ୍କ ବେଡ୍ରୁମ୍ରେ ଏପରି ଆଲମାରୀ ରଖନ୍ତୁ ଯେଉଁଥିରେ ଅନେକ ପୁଲ୍ ଆଉଟ୍ ସେକ୍ସନ୍ ରହିଥିବ, ସେଥିରେ ଆପଣ ତକିଆ, ଚାଦର ଏବଂ ଅନ୍ୟାନ୍ୟ ଜିନିଷ ରଖିପାରିବେ। ଧ୍ୟାନ ଦିଅନ୍ତୁ ଯେ ବେଡ୍ ଏପରି ନେବେ ଯେଉଁଥିରେ ଜିନିଷ ରଖିବା ପାଇଁ ଯଥେଷ୍ଟ ସ୍ଥାନ ରହିଥିବ। କିଚେନ୍ ପ୍ଲାଟଫର୍ମ ତଳେ ଜିନିଷ ଅନୁସାରେ କ୍ୟାବିନେଟ୍ ଡ୍ରୱର୍ସ ତିଆରି କରନ୍ତୁ। ବାସନକୁସନ ରଖିବା ପାଇଁ ଡାଇନିଂ ଟେବୁଲ ତଳେ ଡ୍ରୱର୍ ତିଆରି କରନ୍ତୁ। ତେବେ ଏହା ଥିଲା କେତେକ କୌଶଳ ଯାହାଫଳରେ ଆପଣ ଘରର ଷ୍ଟୋରେଜ୍ ସ୍ପେସ୍ ବଢ଼ାଇ ପାରିବେ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି ତେବେ ଆପଣ ତଳେ ଦିଆଯାଇଥିବା କମେଣ୍ଟ ବିଭାଗରେ ଜଣାନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।